ନମସ୍କାର, ଜୟ ଜଗନ୍ନାଥ। ଆଜି ଇଚ୍ଛା ହେଇଛି ବାଡ଼ି ସିମ ଦେଇକି, ତଟକା ତଟକା ସିମ ଦେଇକି ସମୁଦ୍ରୀ ମହୁରାଳି ମାଛକୁ ଝାଲ କରିବା ପାଇଁ ଇଚ୍ଛା ହେଇଛି। ତାରି ଭିତରେ ଝିଅ ଯାଇଥିଲା ମାର୍କେଟ କରିବାକୁ। ମାର୍କେଟ କରିକି ଆଣିଛି ଏଠି ତଟକା ତଟକା ପନିପରିବା। ପନିପରିବା ସବୁ ଯେଉଁ ରେଟ୍, ବାବାଲୋ ବାବା, ଆକାଶ ଛୁଆଁ, ହାତ ମାରି ହେଉନି। ଆପଣଙ୍କ ଆଡ଼େ କେମିତି ଦର ଅଛି, କମେଣ୍ଟରେ ଜଣେଇବେ। ପରିବା ରଖିବା ଭିତରେ ମୋର ଏଠି ମାଛ ଭଜା ହେଇଗଲା। ମାଛ ଭଜା ଗୁଡ଼ିକ, ଏଇ ମାଛକୁ ଆମର ଏପଟର ସମୁଦ୍ର ମହୁରାଳି ମାଛ କୁହନ୍ତି। ଆପଣଙ୍କ ଆଡ଼େ ଏ ମାଛକୁ କ'ଣ କୁହନ୍ତି, କମେଣ୍ଟରେ ଜଣେଇବେ। ତାପରେ ମାଛ ଗୁଡ଼ାକ ମୁଁ ଏଠି ଲାଲ ଲାଲ କରିକି ଭାଜି ନେନି। ଭାଜି ନେଲା ପରେ ତାପରେ ଦେଇ ସେଇ କଢ଼ାରେ ମୁଁ ଟିକେ ସୋରିଷ ତେଲ ଦେଇଦେନି। ସୋରିଷ ତେଲ ଦେଇକି ସିମ ଗୁଡ଼ାକୁ ଲାଲ ଲାଲ କରିକି ଏଠି ମୁଁ ଭାଜି ନେମି। ତାପରେ ମୋ ଝିଅ କହୁଛି, ମା ଲୋ, ତୁ ଆଉ ପରିବା ଆଉ ଖାଆନା। ମୁଁ କାହିଁକି ଲୋ ମା? ନା, ପରିବା ଯେଉଁ ରେଟ୍ ହେଲାଣି, ବିଲାତି କିଲୋ 70 ଟଙ୍କା, ବିଲାତି କିଲୋ 70 ଟଙ୍କା ହେଲାଣି, ତୁ ଆଉ ପରିବା ଖାଆନା, ଗୋଟେ ଗୋଟେ ବିଲାତି ତରକାରୀ ପକେଇ। ମୁଁ କହିଲି, ହଉ ଲୋ ମା, ଆମେ ଦେଖି ଚାହିଁକି ଚଳିବା। ତାରି ଭିତରେ ମୋର ସିମ ଭଜା ବି ହେଇଗଲା। ତାପରେ ମୁଁ ଟିକେ ତେଲ ଦେଇଦେନି। ତେଲରେ ମୁଁ ପିଆଜ ଦେଇଦେନି ମାଛ ଝାଲ ପାଇଁ। ଦେଇ ଦେଇକି ସେଥିରେ ମୁଁ ବାଟି ରଖିଥିଲି ମସଲା ମାଛ ଝାଲର କରି, ମାଛ ଝାଲ ଦେବା ପାଇଁ ଦେଇ ଦେଇ ସେଥିରେ ମସଲା ଦେଇଦେନି। ମସଲା ଦେଇଦେଇକି ଭଲ ଭଲିକି କଷିନେନି। କଷି ନେଇକି ଗୋଟେ ବିଲାତି ଦେଇଦେନି। ବିଲାତି ଦେଇ ଦେଇକି କଷି ଭଲିକି କଷି କଷା ନେଇକି ସେଥିରେ ଟିକେ ଲୁଣ ଦେଇଦେନି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଦେଇକି ମୁଁ ଭଲିକି ତାକୁ କଷି ନେନି ଲାଲ ଲାଲ କରିକି। ମସଲାକୁ ଏଠି ମୁଁ ଭଲ ଭାବରେ ଭାଜି ନେମି। ଭାଜି ଲାଲ ଲାଲ କରିକି ଭାଜି ନେମି। ଲାଲ ଲାଲ କରି ଭାଜି ନେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେମି। ପାଣି ଦେଲା ପରେ ଆଉ ଟିକେ ମୁଁ ଭଲିକି କଷି ନେଇକି ସେଥିର ପରିବା ଗୁଡ଼ିକୁ ଛାଡ଼ିଦେମି। ଭାଜିକି ଯେଉଁ ରଖିଥିନି ସିମ ଗୁଡ଼ାକ ଛାଡ଼ିଦେନି। ଛାଡ଼ିଦେଲା ପରେ ଆଉ ଟିକେ ଭଲ ଭାବରେ ଏପଟ ସେପଟ ନଉଟ ନଉଟ କରିଦେଇକି ସେଥିରେ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେନି। ଆମେ ମାଛ ଝାଲ କରିବା, ବେଶୀ ପାଣି ଦେବାନି, ହାଲକା କି ଟିକେ ପାଣି ଦେବା। ପାଣି ଦେଇ ଦେଇକି ତାପରେ ମୁଁ କ'ଣ କରିବି, ମାଛକୁ ସେଥିରେ ସମୁଦ୍ର ମହୁରାଳିକୁ ଯେଉଁ ଭାଜିକି ରଖିଥିନି ସେଥିରେ ମୁଁ ଛାଡ଼ିଦେନି। ଛାଡ଼ିଦେଲା ପରେ ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ଦେଇକି ଭଲ ଭଲ ଭାବରେ ମୁଁ ତାକୁ ଢାଙ୍କିଦେନି ତରକାରୀଟା ମୋର ହେବା ପାଇଁ। ଏଇଠି ମୋର ମାଛ ଝାଲ ବି ରେଡ଼ି ହେଇଗଲା। ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତରକାରୀଟି ମୋର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଦେଖନ୍ତୁ, ମାଛଟା ମୋର ଏବେ ଝାଲଟା ମୋର ତେଲ ବାହାରିକି ଲାଲ ଲାଲ ହେଇଯାଇଛି। ଆମେ ଏବେ ଖାଇକି ଟେଷ୍ଟ କରିବା। ଖାଇଲା ପରେ ତ ତରକାରୀଟା ମୋର ବହୁତ ଟେଷ୍ଟ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା? ନମସ୍କାର, ଜୟ ଜଗନ୍ନାଥ। ଆଜି ଇଚ୍ଛା ହେଇଛି ବାଡ଼ି ସିମ ଦେଇକି, ତଟକା ତଟକା ସିମ ଦେଇକି ସମୁଦ୍ରୀ ମହୁରାଳି ମାଛକୁ ଝାଲ କରିବା ପାଇଁ ଇଚ୍ଛା ହେଇଛି। ତାରି ଭିତରେ ଝିଅ ଯାଇଥିଲା ମାର୍କେଟ କରିବାକୁ। ମାର୍କେଟ କରିକି ଆଣିଛି ଏଠି ତଟକା ତଟକା ପନିପରିବା। ପନିପରିବା ସବୁ ଯେଉଁ ରେଟ୍, ବାବାଲୋ ବାବା, ଆକାଶ ଛୁଆଁ, ହାତ ମାରି ହେଉନି। ଆପଣଙ୍କ ଆଡ଼େ